ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ, ସେ କିଏ? ଯଦି ଏହାର ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ, ସେ କିଏ? ଏହାର ଉତ୍ତର ହେଲା ବେଲ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖିବା, ତାହା କ'ଣ ଯାହା ତଳ ଉପରେ ହୋଇଥାଏ କିନ୍ତୁ ହଲି ନଥାଏ? ଯଦି ଏହାର ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଉତ୍ତର ହେଲା ତାପମାତ୍ରା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ ସେୟାର ସବସ୍କ୍ରାଇବ୍ କୁ ଭୁଲନ୍ତୁ ନାହିଁ।